ନମସ୍କାର, ସ୍ନେହା ଜୟଫୁଲ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ଶକ୍ତି ନିୟମ, ଯାହାକି ଈଶ୍ୱରଙ୍କ ଶକ୍ତି ଉପରେ ଆମେ କେମିତି ସକାରାତ୍ମକ ଶକ୍ତି ତାଙ୍କ ସହିତ କନେକ୍ଟ ହେଇପାରିବା, ତାଙ୍କର କିଛି ପ୍ରାକ୍ଟିସ୍ ମାଧ୍ୟମରେ ଆମେ ତାଙ୍କ ସହିତ କିପରି ଆମେ ବହୁତ ଭଲ ସକାରାତ୍ମକ ଉର୍ଜା ଆଣିପାରିବା, ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଏହି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ଶକ୍ତି ନିୟମ ବା ଈଶ୍ୱରଙ୍କ ଶକ୍ତି ନିୟମ ବିଷୟରେ ମୁଁ କିଛି ଏହି ଚ୍ୟାନେଲ ମାଧ୍ୟମରେ ଯାହା ବି ମୁଁ ଜାଣିଛି, ଜ୍ଞାନ ପ୍ରଦାନ କରିଥାଏ। ଯଦି ବି ଓ ଆପଣଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଆଜିର ବିଷୟ ହେଉଛି, ବ୍ରହ୍ମ ମୁହୂର୍ତ୍ତରେ ଆମେ କିପରି ଜାଗ୍ରତ ହେବା। ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି 3ଟାରୁ 5ଟା। ଯଦି ଆପଣମାନେ 3ଟାରୁ 5ଟା ମଧ୍ୟରେ ଯଦି ଉଠି ପାରୁନାହାନ୍ତି, ତେବେ ପ୍ରଥମ ଥର ଉଠି ଦେଖନ୍ତୁ 5ଟା ସମୟରେ। 5ଟା ସମୟରେ, ସକାଳ ସମୟରେ ପୁରା ଖୋଲା ଆକାଶ, ପୁରା ସମ୍ପୂର୍ଣ୍ଣ ନିର୍ମଳ ଥାଏ, କୋଳାହଳ କିଛି ବି ନଥାଏ। ସେ ସମୟରେ ଈଶ୍ୱର ବାସ କରନ୍ତି ବୋଲି କଥାରେ କୁହାଯାଇଛି। ବ୍ରହ୍ମ କହିଲେ ଈଶ୍ୱର, ମୁହୂର୍ତ୍ତ ହେଉଛି ସମୟ। ଈଶ୍ୱରଙ୍କ ସମୟରେ ଆମେ ବାହାରେ ଉଠିକି ବୁଲି ଆସିବା ଆଉ କହିବା, ପୁରା ଖୋଲା ଆକାଶକୁ ଯାଇ କହିବା, "ମୁଁ ହେଉଛି ଆପଣଙ୍କର ହିଁ ଅଂଶ ଅଟେ ପ୍ରଭୁ। ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ମୋର ବହୁତ ଭଲ ପାଇଁ ସବୁବେଳେ କାମ କରୁଛନ୍ତି। ଆଜିର ଦିନଟି ୱାଣ୍ଡରଫୁଲ୍, ମେଜିକାଲ, ମିରାକିଲ୍, ମାଲାମାଲ, ଆଶୀର୍ବାଦ ଭରା ମୋ ଲାଇଫରେ ଏଡ଼୍ କଲେ, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଧନ୍ୟବାଦ ସୃଷ୍ଟିକର୍ତ୍ତା, ଧନ୍ୟବାଦ ଅନନ୍ତ ଶକ୍ତି ନାରାୟଣ। ମୁଁ ହେଉଛି ଆପଣଙ୍କର ପ୍ରିୟ ସନ୍ତାନ। ମୋର ବହୁତ ଭଲ ପାଇଁ ସବୁବେଳେ କାମ କରୁଛନ୍ତି। ମୁଁ ଯେକୌଣସି କାମ କଲେ ମୋର ସବୁ କାମରେ ସଫଳତା, ସଫଳତା ଭରି ଭରିକି ଆଣି ଦେଉଥିବାରୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ ପ୍ରଭୁ। ମୋତେ ଏତେ ସୁନ୍ଦର ପରିବେଶରେ ସ୍ଥାନ ଦେଇଛନ୍ତି ପ୍ରଭୁ, ଧନ୍ୟବାଦ। ଏହି ପୃଥିବୀ ପୃଷ୍ଠରେ ଜଳ, ବାୟୁ, ଅଗ୍ନି, ଆକାଶ, ଯାହା ସବୁ କିଛି ତୁମର ମହିମା ପ୍ରଭୁ। ମୋତେ ପ୍ରାଣର ଉର୍ଜାରେ ବିକଶିତ କରୁଛନ୍ତି, ମୋତେ ସକାରାତ୍ମକ ପରିବର୍ତ୍ତନ ଆଣି ଦେଉଛନ୍ତି। I receive good news, I receive good news, I receive good news. I receive miracles, I receive miracles. I receive good health, I receive good health." ଏପରି ଆମେ ସକାରାତ୍ମକ ବାକ୍ୟ କହିବା ବ୍ରହ୍ମାଣ୍ଡକୁ, ପୁରା ବ୍ରହ୍ମାଣ୍ଡକୁ ଯାଇ ଆମେ ପୂର୍ଣ୍ଣ ସମର୍ପଣ କରିବା, ତାହେଲେ ବ୍ରହ୍ମାଣ୍ଡ ସହିତ ଆମେ ବହୁତ ସାରା ସକାରାତ୍ମକ ଉର୍ଜା ଗ୍ରହଣ କରିବା। ଏହିପରି ଆମେ ଜାଣିଛୁ, ଯେତେ ବି ବଡ଼ ବଡ଼ ଫିଲ୍ମ ଷ୍ଟାର ହେଉଥାନ୍ତୁ ନା କାହିଁକି, ଯେତେ ବି ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ କି ପ୍ରଧାନମନ୍ତ୍ରୀ, ଯେତେ ବି ଆମ ଇଣ୍ଡିଆରେ ଅଛନ୍ତି, ସେମାନେ ପ୍ରତି ଯେତେ ବଡ଼ ଲୋକମାନେ ସବୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମର ସବୁ କାମରେ ସଫଳତା ଆଣି ଦେଇଥାଏ। ଘଣ୍ଟେ, ଦେଢ଼ ଘଣ୍ଟା କି 2 ଘଣ୍ଟା କାମ ଯଦି ଲେଟ୍ରେ ବି ହୁଏ, ଆମେ ଯଦି ଲେଟ୍ରେ ଉଠିଥାଉ, ତେବେ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମର ଦିନଚର୍ଯ୍ୟା ଭିତରେ ସବୁ କାମ ପୂରଣ ପୂରଣ ହେବାରେ ଲାଗିଥାଏ। ଆଉ ଯେତେ ବି 9ଟାରେ ଆମେ ଦେଖୁଥାଉ, ଗାଡ଼ି ମଟର, ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ ଏହି ବ୍ରହ୍ମ ମୁହୂର୍ତ୍ତରେ ପୁରା ଆକାଶ ନିର୍ମଳ ଥାଏ, ବହୁତ ସକାରାତ୍ମକ ଲାଗିଥାଏ। ତାହା ଆମେ ବ୍ରହ୍ମାଣ୍ଡକୁ କହିବା, ମୋର ସବୁ ଇଚ୍ଛା ପୂରଣ ହେଇଯାଉଛି। ମୁଁ ଯେକୌଣସି କାମ କଲେ ମୋତେ ସଫଳତା, ସଫଳତା ଭରି ଭରିକି ମିଳୁଛି। ଏହିପରି ସକାରାତ୍ମକ ବାକ୍ୟ କହିବା ନିଶ୍ଚିତ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଣିଦେବ। ଏହା ଥରୁଟିଏ କରି ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆହୁରି ବହୁତ ସାରା ଭିଡ଼ିଓ ସବୁ ଆଣିବି ଆଉ ବହୁତ ସାରା ଜ୍ଞାନ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଯାହା ବି ଯେତେ ବି ଅଭିଜ୍ଞତା ଅଛି, ସେୟାର କରିବାକୁ ଚାହୁଁଛି। ଧନ୍ୟବାଦ। ନମସ୍କାର, ସ୍ନେହା ଜୟଫୁଲ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ଶକ୍ତି ନିୟମ, ଯାହାକି ଈଶ୍ୱରଙ୍କ ଶକ୍ତି ଉପରେ ଆମେ କେମିତି ସକାରାତ୍ମକ ଶକ୍ତି ତାଙ୍କ ସହିତ କନେକ୍ଟ ହେଇପାରିବା, ତାଙ୍କର କିଛି ପ୍ରାକ୍ଟିସ୍ ମାଧ୍ୟମରେ ଆମେ ତାଙ୍କ ସହିତ କିପରି ଆମେ ବହୁତ ଭଲ ସକାରାତ୍ମକ ଉର୍ଜା ଆଣିପାରିବା। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଏହି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ଶକ୍ତି ନିୟମ ବା ଈଶ୍ୱରଙ୍କ ଶକ୍ତି ନିୟମ ବିଷୟରେ ମୁଁ କିଛି ଏହି ଚ୍ୟାନେଲ୍ ମାଧ୍ୟମରେ ଯାହା ବି ମୁଁ ଜାଣିଛି, ଜ୍ଞାନ ପ୍ରଦାନ କରିଥାଏ। ଯଦି ବି ଓ ଆପଣଙ୍କୁ ଏହି ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଆଜିର ବିଷୟ ହେଉଛି, ବ୍ରହ୍ମ ମୁହୂର୍ତ୍ତରେ ଆମେ କିପରି ଜାଗ୍ରତ ହେବା। ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି 3ଟାରୁ 5ଟା। ଯଦି ଆପଣମାନେ 3ଟାରୁ 5ଟା ମଧ୍ୟରେ ଯଦି ଉଠି ପାରୁନାହାନ୍ତି, ତେବେ ପ୍ରଥମ ଥର ଉଠି ଦେଖନ୍ତୁ 5ଟା ସମୟରେ। 5ଟା ସମୟରେ, ସକାଳ ସମୟରେ ପୁରା ଖୋଲା ଆକାଶ, ପୁରା ସମ୍ପୂର୍ଣ୍ଣ ନିର୍ମଳ ଥାଏ, କୋଳାହଳ କିଛି ବି ନଥାଏ। ସେ ସମୟରେ ଈଶ୍ୱର ବାସ କରନ୍ତି ବୋଲି କଥାରେ କୁହାଯାଇଛି। ବ୍ରହ୍ମ କହିଲେ ଈଶ୍ୱର, ମୁହୂର୍ତ୍ତ ହେଉଛି ସମୟ। ଈଶ୍ୱରଙ୍କ ସମୟରେ ଆମେ ବାହାରେ ଉଠିକି ବୁଲି ଆସିବା ଆଉ କହିବା, ପୁରା ଖୋଲା ଆକାଶକୁ ଯାଇ କହିବା, "ମୁଁ ହେଉଛି ଆପଣଙ୍କର ହିଁ ଅଂଶ ଅଟେ ପ୍ରଭୁ। ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ମୋର ବହୁତ ଭଲ ପାଇଁ ସବୁବେଳେ କାମ କରୁଛନ୍ତି। ଆଜିର ଦିନଟି ୱାଣ୍ଡରଫୁଲ୍, ମେଜିକାଲ, ମିରାକିଲ୍, ମାଲାମାଲ, ଆଶୀର୍ବାଦ ଭରା ମୋ ଲାଇଫରେ ଏଡ଼୍ କଲେ, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ସୃଷ୍ଟିକର୍ତ୍ତା, ଧନ୍ୟବାଦ ଅନନ୍ତ ଶକ୍ତି ନାରାୟଣ। ମୁଁ ହେଉଛି ଆପଣଙ୍କର ପ୍ରିୟ ସନ୍ତାନ। ମୋର ବହୁତ ଭଲ ପାଇଁ ସବୁବେଳେ କାମ କରୁଛନ୍ତି। ମୁଁ ଯେକୌଣସି କାମ କଲେ ମୋର ସବୁ କାମରେ ସଫଳତା, ସଫଳତା ଭରି ଭରିକି ଆଣି ଦେଉଥିବାରୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଧନ୍ୟବାଦ ପ୍ରଭୁ। ମୋତେ ଏତେ ସୁନ୍ଦର ପରିବେଶରେ ସ୍ଥାନ ଦେଇଛନ୍ତି ପ୍ରଭୁ, ଧନ୍ୟବାଦ। ଏହି ପୃଥିବୀ ପୃଷ୍ଠରେ ଜଳ, ବାୟୁ, ଅଗ୍ନି, ଆକାଶ, ଯାହା ସବୁ କିଛି ତୁମର ମହିମା ପ୍ରଭୁ। ମୋତେ ପ୍ରାଣର ଉର୍ଜାରେ ବିକଶିତ କରୁଛନ୍ତି, ମୋତେ ସକାରାତ୍ମକ ପରିବର୍ତ୍ତନ ଆଣି ଦେଉଛନ୍ତି। I receive good news, I receive good news, I receive good news, I receive miracles, I receive miracles, I receive good health, I receive good health." ଏପରି ଆମେ ସକାରାତ୍ମକ ବାକ୍ୟ କହିବା ବ୍ରହ୍ମାଣ୍ଡକୁ, ପୁରା ବ୍ରହ୍ମାଣ୍ଡକୁ ଯାଇ ଆମେ ପୂର୍ଣ୍ଣ ସମର୍ପଣ କରିବା, ତାହେଲେ ବ୍ରହ୍ମାଣ୍ଡ ସହିତ ଆମେ ବହୁତ ସାରା ସକାରାତ୍ମକ ଉର୍ଜା ଗ୍ରହଣ କରିବା। ଏହିପରି ଆମେ ଜାଣିଛୁ, ଯେତେ ବି ବଡ଼ ବଡ଼ ଫିଲ୍ମ ଷ୍ଟାର ହେଉଥାନ୍ତୁ ନା କାହିଁକି, ଯେତେ ବି ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ କି ପ୍ରଧାନମନ୍ତ୍ରୀ, ଯେତେ ବି ଆମ ଇଣ୍ଡିଆରେ ଅଛନ୍ତି, ସେମାନେ ପ୍ରତି ଯେତେ ବଡ଼ ଲୋକମାନେ ସବୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମର ସବୁ କାମରେ ସଫଳତା ଆଣି ଦେଇଥାଏ। ଘଣ୍ଟେ, ଦେଢ଼ ଘଣ୍ଟା କି 2 ଘଣ୍ଟା କାମ ଯଦି ଲେଟ୍ରେ ବି ହୁଏ, ଆମେ ଯଦି ଲେଟ୍ରେ ଉଠିଥାଉ, ତେବେ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମର ଦିନଚର୍ଯ୍ୟା ଭିତରେ ସବୁ କାମ ପୂରଣ ପୂରଣ ହେବାରେ ଲାଗିଥାଏ। ଆଉ ଯେତେ ବି 9ଟାରେ ଆମେ ଦେଖୁଥାଉ, ଗାଡ଼ି ମଟର, ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ ଏହି ବ୍ରହ୍ମ ମୁହୂର୍ତ୍ତରେ ପୁରା ଆକାଶ ନିର୍ମଳ ଥାଏ, ବହୁତ ସକାରାତ୍ମକ ଲାଗିଥାଏ। ତାହା ଆମେ ବ୍ରହ୍ମାଣ୍ଡକୁ କହିବା, ମୋର ସବୁ ଇଚ୍ଛା ପୂରଣ ହେଇଯାଉଛି। ମୁଁ ଯେକୌଣସି କାମ କଲେ ମୋତେ ସଫଳତା, ସଫଳତା ଭରି ଭରିକି ମିଳୁଛି। ଏହିପରି ସକାରାତ୍ମକ ବାକ୍ୟ କହିବା ନିଶ୍ଚିତ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଣିଦେବ। ଏହା ଥରୁଟିଏ କରି ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆହୁରି ବହୁତ ସାରା ଭିଡ଼ିଓ ସବୁ ଆଣିବି ଆଉ ବହୁତ ସାରା ଜ୍ଞାନ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଯାହା ବି ଯେତେ ବି ଅଭିଜ୍ଞତା ଅଛି, ସେୟାର କରିବାକୁ ଚାହୁଁଛି। ଧନ୍ୟବାଦ।